ରାଜା ଜନକ ଦିନେ ରାତିରେ ନିଦ୍ରାରେ ଅତି ଗଭୀର ଭାବରେ ଶୋଇଛନ୍ତି। ଗଭୀରତମ ନିଦ୍ରାରେ ଶୋଇଥିବା ସମୟରେ ସେ ସ୍ୱପ୍ନ ଦେଖୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ଗରିବ ହୋଇଯାଇଛନ୍ତି। ଏତେ ଗରିବ ହୋଇଯାଇଛନ୍ତି ଯେ ତାଙ୍କ ପାଖରେ ଖାଦ୍ୟ ଖାଇବା ପାଇଁ କୌଣସି ପଦାର୍ଥ ନାହିଁ, କୌଣସି ଅର୍ଥ ନାହିଁ, ପିନ୍ଧିବା ପାଇଁ ମଧ୍ୟ ବସ୍ତ୍ର ନାହିଁ। ଚାରିଆଡ଼େ ହାହାକାର ହୋଇଯାଇଛି। ବୁଲିଛନ୍ତି, ଖାଦ୍ୟ ବହୁ ଜୋରେ ଭୋକ, ପେଟର ଜଳା ସହି ନପାରି ଚାରିଆଡ଼େ ଖାଦ୍ୟ ଖାଇବା ପାଇଁ କିଛି ମାଗିଛନ୍ତି। ଯେତେବେଳେ ଅନତି ଦୂରକୁ ଯାଇଛନ୍ତି, କେହି ଜଣେ ତାଙ୍କୁ କିଛି ଚାଉଳ ଏବଂ ଡାଲି ଦେଇଛନ୍ତି କିଛି ପ୍ରସାଦ ବନେଇ ଖାଇବା ପାଇଁ। ମହାରାଜ ଜନକଙ୍କୁ ତ ପ୍ରବଳ ଜୋରେ ଭୋକ, ତେଣୁ ସେ ଚାଉଳ ଏବଂ ଡାଲିକୁ ଆଣିଛନ୍ତି। ଚିନ୍ତା କଲେ ଆକୁ ଖେଚୁଡ଼ି ବନେଇକି ତୁରନ୍ତ ମୁଁ ପାଇବି। ଯେତେବେଳେ ସବୁକିଛି ଜିନିଷ ସଂଗ୍ରହ କରି ସେ ଖେଚୁଡ଼ି ପ୍ରସ୍ତୁତ କରିଛନ୍ତି, ଖେଚୁଡ଼ିଟି ଠିକ୍ ପ୍ରସ୍ତୁତ ହେଇ ଆସୁଥିବା ସମୟରେ ଦୁଇଟି ମହାବଳ ଷଣ୍ଢ ଲଢ଼ିକି ତାଙ୍କର ଖାଦ୍ୟ ପ୍ରସ୍ତୁତ ଜାଗାକୁ ମାଡ଼ି ଆସିଲେ। ଖାଦ୍ୟ ଗୁଡ଼ାକ ସବୁଯାକ ନଷ୍ଟ ହୋଇଗଲା, ଚାରିଆଡ଼େ ନଷ୍ଟଭ୍ରଷ୍ଟ ହୋଇ ପଡ଼ିଲା। ଚିନ୍ତାରେ ପଡ଼ିଗଲେ ରାଜା ଜନକ, କ'ଣ ଖାଇବି, ଏତେ ଜୋରେ ଭୋକ। ବଡ଼ ପାଟିରେ ଯେତେବେଳେ ଚିତ୍କାର କରି ଉଠିଲେ, ତାଙ୍କର ଆଖି ଖୋଲିଗଲା, ନିଦ ଭାଙ୍ଗିଗଲା। ଦେଖିଲେ ଯେ ସେ ସ୍ୱପ୍ନ ଦେଖୁଥିଲେ। ଦ୍ୱନ୍ଦ୍ୱରେ ପଡ଼ିଲେ, ଯାହା ଦେଖୁଥିଲି ତାହା ସତ୍ୟ ନା ବର୍ତ୍ତମାନ ଯାହା ଦେଖୁଛି ତାହା ସତ୍ୟ, ଏଇଟା ସତ୍ୟ ନା ସେଇଟା ସତ୍ୟ। ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଏଇଟା ସତ୍ୟ ନା ସେଇଟା ସତ୍ୟ। ଆଉ ତାଙ୍କୁ ରାତିରେ ନିଦ ହେଲା ନାହିଁ। ଯେମିତି ସକାଳ ହେଇଛି, ରାଜସଭା ଡକେଇଲେ, ଭଲ ଭଲ ଜ୍ଞାନୀଗୁଣୀମାନଙ୍କୁ ଡକେଇଲେ। ମନ୍ତ୍ରୀ ଆସିଲେ, ପୁରୋହିତ ଆସିଲେ, କୁଳଗୁରୁ ଆସିଲେ। ରାଜା ଜନକ ସମସ୍ତଙ୍କ ପାଖରେ ଯାଇ ପ୍ରଶ୍ନ ପଚାରିଲେ ରାଜସଭାରେ ଯେ ଏଇଟା ସତ୍ୟ ନା ସେଇଟା ସତ୍ୟ। ସମସ୍ତେ ପ୍ରଶ୍ନ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ରାଜା ଜନକ କ'ଣ ପଚାରୁଛନ୍ତି ଯେ ଏଇଟା ସତ୍ୟ ନା ସେଇଟା ସତ୍ୟ, ଏଇଟାର ମାନେ କ'ଣ ଆଉ ସେଇଟାର ମାନେ କ'ଣ। ଯେତେବେଳେ କିଛି ସମୟ ପରେ କେହି ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି, ରାଜା ଜନକ ସମସ୍ତଙ୍କୁ ନଜରବନ୍ଦୀ କରି ରଖିଲେ। ଆଦେଶ ଦେଲେ ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ଏ ରାଜସଭା ଭିତରୁ ତୁମେମାନେ କେହି ବାହାରକୁ ଯାଇପାରିବ ନାହିଁ। ପ୍ରଶ୍ନ ତାଙ୍କର ହେଉଛି ଏଇଟା ସତ୍ୟ ନା ସେଇଟା ସତ୍ୟ। ଠିକ୍ ଏହି ସମୟରେ ଅଷ୍ଟାବକ୍ର ଋଷି ତାଙ୍କର ବାଲ୍ୟ ଅବସ୍ଥା ହେଇଥାଏ, ସାଙ୍ଗମାନଙ୍କ ସହିତ ସେ ଖେଳୁଛନ୍ତି। ସାଙ୍ଗମାନେ କୌତୂହଳ ବଶତଃ ତାଙ୍କୁ ବିଭିନ୍ନ ପ୍ରକାର ଜ୍ଞାନର ପ୍ରଶ୍ନ ପଚାରୁଛନ୍ତି। ଅଷ୍ଟାବକ୍ର ଋଷି ବିଭିନ୍ନ ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ଜଣେ ସାଙ୍ଗ ତା ଭିତରୁ ବାହାରି କହିଲେ, ତୁମେ ଯଦି ଏତେ ଜ୍ଞାନୀ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରୁଛ, ତାହେଲେ ତୁମ ବାପା ମହାରାଜା ଜନକଙ୍କର ନଜରବନ୍ଦୀରେ ଅଛନ୍ତି, ତାଙ୍କୁ ଛଡ଼େଇ ଆଣୁନାହାନ୍ତି। ଅଷ୍ଟାବକ୍ର ଋଷି ଦୌଡ଼ି ଯାଇ ସାଙ୍ଗେ ସାଙ୍ଗେ ମାଆଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, ଆପଣ ମୋତେ କହିନାହାନ୍ତି ବାପା ରାଜା ଜନକଙ୍କର ନଜରବନ୍ଦୀରେ ଅଛନ୍ତି? ମୁଁ ଯାଉଛି ଏବେ ତୁରନ୍ତ ବାପାଙ୍କୁ ମୁକୁଳେଇ ଆଣିବି ସେଠୁ। ମା କାନ୍ଦି ପକେଇ ଧରି ପକେଇଲେ ପୁଅକୁ, କହିଲେ, ବାବୁରେ, ବାପା ତ ତୋର ବନ୍ଦୀ ଅଛନ୍ତି, ତୋତେ ମୁଁ କେମିତି ଛାଡ଼ିଦେବି? ତୁ ଯଦି ପଳେଇ ଯିବୁ ମୁଁ କାହାକୁ ଦେଖି ବଞ୍ଚିବି? ସବୁବେଳେ କାନ୍ଦିବି ରେ ବାବା, ତୁ ଯାଆନା। ମାଙ୍କୁ ଅଷ୍ଟାବକ୍ର ଋଷି ସାନ୍ତ୍ୱନା ଦେଇ କହିଲେ, ମା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଖାଲି ବାପାଙ୍କୁ ନୁହେଁ, ସେଠାରେ ଯିଏ ଅଛନ୍ତି ବନ୍ଦୀ ସମସ୍ତଙ୍କୁ ଛଡ଼େଇ ଆଣିବି। ଅଷ୍ଟାବକ୍ର ଋଷି ଯେତେବେଳେ ରାଜ ଦରବାର ଭିତରେ ପ୍ରବେଶ କରିଛନ୍ତି, ରାଜସଭା ଭିତରେ ଏଣ୍ଟ୍ରି କରୁ କରୁ ସମସ୍ତେ ତାଙ୍କୁ ଦେଖି ହସିଲେ। ଅଷ୍ଟାବକ୍ର ଋଷି ଚାରିଆଡ଼େ ଆଖି ବୁଲେଇ ଅନେଇଲା ବେଳକୁ ସମସ୍ତେ ତାଙ୍କୁ ଦେଖି ହସୁଛନ୍ତି। ବଡ଼ ପାଟିରେ ଚିତ୍କାର କରି କହିଲେ, ତୁମେମାନେ ଅଜ୍ଞାନୀ, ତୁମେମାନେ କ'ଣ ଦେଖି ହସୁଛ? ମହାରାଜ ଜନକ ଯେତେବେଳେ ତାଙ୍କ ସିଂହାସନରୁ ଠିଆ ହେଇ ପଡ଼ିଲେ, ଅଷ୍ଟାବକ୍ର ଋଷି ତାଙ୍କୁ ପ୍ରଶ୍ନ ପଚାରିଲେ, ତୁମେ କ'ଣ ଦେଖି ହସିଲ? ଏହି ସମୟରେ ମନ୍ତ୍ରୀ କହୁଛନ୍ତି, ତୁମର ଶରୀରରେ 8ଟି ଭାଗରୁ ବଙ୍କା ଦେଖି ଆମେମାନେ ସମସ୍ତେ ହସିଲୁ। ରାଗିକି ଅଷ୍ଟାବକ୍ର ଋଷି କହିଲେ, ତୁମେମାନେ ସମସ୍ତେ ଅଜ୍ଞାନୀ, ଏ ପଞ୍ଚଭୌତିକ ଶରୀରକୁ ଦେଖି ତୁମେମାନେ ହସୁଛ। ୟା ଭିତରେ ଜଣେ ଆତ୍ମା ଅଛନ୍ତି, ପରମାତ୍ମା ପରମବ୍ରହ୍ମ ଅଛନ୍ତି, ତୁମେ ତାଙ୍କୁ ଜାଣିପାରୁନାହଁ। ଜ୍ଞାନୀ କହେ ଆତ୍ମା, ଭକ୍ତ କହେ ଭଗବାନ, ତୁମେମାନେ କେହି ଚିହ୍ନି ପାରୁନ? ଏଇ ଶରୀରକୁ ଦେଖି ହସୁଛ? ପଚାର ମହାରାଜା ଜନକ, ତୁମ ପାଖରେ କ'ଣ ପ୍ରଶ୍ନ ଅଛି? ମହାରାଜ ଜନକ ପଚାରୁଛନ୍ତି ଯେ ଏଇଟା ସତ୍ୟ ନା ସେଇଟା ସତ୍ୟ? ଅଷ୍ଟାବକ୍ର ଋଷି ଅତି ସୁନ୍ଦର ଭାବରେ ଉତ୍ତର ସାଙ୍ଗେ ସାଙ୍ଗେ ଦେଉଛନ୍ତି, ନା ଏଇଟା ସତ୍ୟ ନା ସେଇଟା ସତ୍ୟ, ଯାହା ଦେଖୁଛ ସବୁ କିଛି ମିଥ୍ୟା। ଭଗବାନଙ୍କର ମାୟାରେ ସୃଷ୍ଟିଟି ତିଆରି ହେଇଛି। ଦିନେ ପ୍ରଳୟ ଆସିଲେ ସବୁ କିଛି ନଷ୍ଟଭ୍ରଷ୍ଟ ହୋଇ ତାଙ୍କ ଗର୍ଭରେ ଜଳମଗ୍ନରେ ପରିପୂର୍ଣ୍ଣ ହେଇଯିବ, ସବୁକିଛି ତାଙ୍କ ଶରୀରରେ ମିଶିଯିବ। ଭାଗବତର ଅତି ସୁନ୍ଦର ଭାବରେ ଲେଖା ଅଛି। ଯେତେ ଉଦ୍ଧବ ଶୁଣୁତୁ କର୍ଣ୍ଣେ, ଯେ ଅବା ଦେଖୁତୁ ନୟନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲଖୀ। ଆମେ ଯାହା କିଛି ଦେଖୁଛେ, ଯାହା କିଛି ଶୁଣୁଛେ, ସବୁ କିଛି ମିଥ୍ୟା। ଯାହା କିଛି କହୁଛେ, ସବୁ କିଛି ମିଥ୍ୟା। କାହିଁକି ନା ଏକମାତ୍ର ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା। ସବୁ କିଛି ଭଗବାନଙ୍କର ମାୟାରୁ ହିଁ ସୃଷ୍ଟି ହେଇଛି।